ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜିଠୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ ଡିସେମ୍ବର ଛବିଶରୁ ଏକତିରିଶ ଯାଏ ଖୋଲା ରହିବ କାର୍ଯ୍ୟାଳୟ ଆସନ୍ତା ଛବିଶ ତାରିଖରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ତଳେ ଚାରି ଘଣ୍ଟିଆ ସତ୍ୟାଗ୍ରହ କରିବ ବିଜେପି ମହିଳା ବିରୋଧୀ ନାରୀ ନିର୍ଯାତନା ଓ ବିଜେପିର ରାଜନୀତି ପାଇଁ ଅଣତିରିଶ ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ ଜାନୁଆରୀ ପହିଲାରୁ ଗଡ଼ିବ ବସ୍ ଅନୁଗୁଳ ବସ୍ଷ୍ଟାଣ୍ଡ বিজেপি উপেৰে হমা কলে দেৱী মিশ্ৰ সুৰ ৰাউতৰায় কহিলে কেৱল অভিনয় আজি অলিউড চুপৰষ্টাৰ অনুভৱ মাহদিন ফেন্স জন কোভিড নিিয়ম কড়কড়ি অক্সিজেন চিলিণ্ডৰ মজুদ ৰখিবিঠি লিখিলে কেন্দ্ৰ চৰকাৰ আইচিএল চাকিৰিযোগ ওড়িশা কৰি পাৰিব আবেদন আড়ক কটকনা পাঁচ দেশৰু ভাৰত আছিলে কৰোনা টেষ্ট বাধ্যতমূলক କୃଷ୍ଣ ଜନ୍ମଭୂମି ଇଦାଗା ବିବାଦ ମସ୍ଜିଦ୍ ସର୍ଭେ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ମଥୁରା ଉତ୍ତରପ୍ରଦେଶ ସରକାରୀ ପାଣ୍ଠିରୁ ବିଜେପି ନେତାଙ୍କ ଖାଇବା ଖର୍ଚ୍ଚ ହୋଇଛି ଚାଳିଶ କୋଟି ରିପୋର୍ଟ ରାଜଧାନୀରେ ଅଖଚଖ ଜାମ୍ କରିବ କଂଗ୍ରେସ ଭାରତଜୋଡ଼ ଯାତ୍ରାରେ ଯୋଗଦେବେ ପଚାଶ ହଜାରରୁ ଅଧିକ ଯାତ୍ରୀ ସୋନିଆଙ୍କ ସହ ଫଟୋ ସେୟାର କରି ଭାବପ୍ରବଣ ହେଲେ ରାହୁଲ ଗାନ୍ଧୀ आइसिआइसिआई ब्याङ्क र पूर्वतन सियु चन्दाकुचर स्वामी दीपक कुचरु गिरफिआई सरकारी बड निष्पत्ति आउँछ मिल्यो मगणा रासन वान् रङ्क वान् पेन्सन व्यवस्थित संशोधन पाँच लक्षा कर्मचारी हेर्नु उपकृत निरव मोदी स्टाइल आउँ एक फ्रड पञ्जा ब्याङ्क ठकिन शरी कि टा मेट्रो परीक्षाविना म्यानेजर हेर् सु दल्ली ବର୍ଷର ପାଞ୍ଚଟି ବଡ଼ ବ୍ୟବସାୟିକ ଡିଲ୍ ଯାହା ଦୁଇ ହଜାର ବାଇଶ ବାଇଶରେ ବଦଳାଇ ଦେଇଛି ଭାରତୀୟ ଅର୍ଥନୀତିର ଚିତ୍ର ମହଙ୍ଗାରୁ ଆରମ୍ଭ ହେବ ନୂଆବର୍ଷ ପହିଲାରୁ କାର୍ ଦର ବଢ଼ାଇବ ମାରୁତି ସୁଜୁକି ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଏନ୍ଆଇଏର ଚଢ଼ାଉ ଟାର୍ଗେଟ୍ରେ ଆତଙ୍କବାଦୀଙ୍କ ସାହାଯ୍ୟକାରୀ ବେକାବୁ ହେଲା କରୋନା ଦିନକରେ ତିନି କୋଟିରୁ ଉର୍ଦ୍ଧ୍ୱ ସଂକ୍ରମିତ ଚାଇନା